हाय हेलो नमस्कार मु आरजे सनी स्वागत करुची आपण मानकु 91.9 सिद्धार्थ एफएम एवं सिद्धार्थ टीवी रो गोटी अनन्य टॉक शो को एक्चुअली आपण माने भाबुथिबे आरजे सनी आज गोटी नुआ रूप रे कोन आसी के इठी पहुंची जाई छी। एक्चुअली मो सहित आज जो अतिथि जनक अछंती तांकु आपण विभिन्न प्रकार अवतार रे देखी छंती। आज से आम पाखरे अछंती एवं खूब शीघ्र तांको मूवी मध्ये रिलीज होबाको जाउची जोथरे तांकर आउ गोटी स्वतंत्र स्वरूप आमे देखिबा निछक ओडिया चलचित्र टिए नै किसी आसुछंती जो सबुबेले ओडिया पिक्चर्स नहीं ओडिया मूवीज को नहीं गोटे कथा रही जाए जे कॉपी चलचित्र होइथिबो कॉपी चलचित्र होइथिबो निश्चित भाव में कौटे उठे कि आनीथे से ही धारा को बंद करने निश्चित भाव में आम सहित जोड़ी होती वर्तमान हरिहर महापात्र भाई नमस्कार बहुत बहुत स्वागत। कॉमेडी करू करू चरित्र अभिनेता टी आप पलटि जा सहित गोटे चमत्कार मूवी नहीं कि भाई मूवीटर नाम मु दर्शक मानक चाहिए धोरे बाबू धो गोटे स्वतंत्र निच्छक ओडिया ना टीए ओडिया चलचित्र विषय में कथा आसी बोधे आज ओडिया गेटअप आई कौन एमता भाई निच्छक ओडिया ना टीए कौन पर मन को आसला जोबले बर्तमान देखु दर्शक हूँ ईश्वर अच्छा दर्शक ईश्वर जोबले दर्शक जहाँ चाहिए जमी आशीर्वाद करेंगे आम कलाकार हिसाब से टेक्नीशियन हिसाब से जीवा प्रथम कथा लोक मैंने आजिका डेट्रे कॉपी सिनेमा को प्रत्याख्यान करदे ओडिया रे जिते सब उत्तरा छवि थिला तेलुगु तमिल कोरियन कन्नड़ ये सब लोग रिजेक्ट कले एबे चाहुचंती ओडिया मौलिक कंटेंट ओरिजिनल कंटेंट जो थे ओडिया माटी पानी पवन और बासना थी तेणु सेमी जो सिनेमा गोटे करिवा को इच्छा होला मते तेणु मु चाहिली जे सबुथरे ओडिया दरकार तार संगीत रे भी ओडिया बासना स्क्रीन प्ले रे स्टोरी रे डायलॉग रे टोटल फिल्म टा जतले ओडिया हे गला चरित्र टी भी ओडिया दरकार ओडिया दरकार मु जो पिंधी जोटा संबलपुरी हैला तो एटा हमर स्वाभिमान नो प्रतीक बस तो पिंधी आसले असुविधा कोन धोरे बाईया धो धोरे बाईया धो धोरे बाईया धो चमत्कार फिल्म रो टाइटल टा केमिति मुंडु को आसला से विषय तो कहिले तबे आम दर्शक मानक मु जणई देबा को चाहे एप्रिल 14 तारीख दिन पवित्र पणा संक्रांति तिथि रे रिलीज होबा को जाउची सिद्धार्थ टीवी रो चमत्कार मूवी टिए जहाँ को निजे हरि भाई लेखि चंती संगलाप देइ चंती ता सहित माने चमत्कार अभिनय मध्ये करि चंती धोरे बाबू धो भाई एडी जानिया को चाहिबे हस हस मुहरे उत्तर देबे सरोगेसी को नहीं कि मूवी टी गतिशील होइछि सरोगेसी प्रथम कौन टे आम ओडिया दर्शक मानक हाल्का भाव में बुझे दिंतु अच्छा देख दीटा कथा गोटे कह प्रथम कथा आम मौलिक ओडिया सिनेमा करवा हटात गोटे इंग्लीश शब्द पलि आस सरोगेसी तेणु सरोगेसी कौन तेणु एत बड़ गोटे ये गोटे सरोगेसी भाया कंटेन्ट को लेकिन ओडिया सिनेमा करवा ये बोधहुए प्रथम नुह यह प्रथम प्रथम या प्रथम तेणु मुझे धन्यवाद दे प्रथम सीताराम अग्रवाल सार जे एमती एक कंटेन्ट नहीं सीताराम अग्रवाल फिल्म रे खाती पीयंत सीवती मैंने फिल्म हाउस जदि ओडिशा रे नंबर वन हाउस ता हूँ सीताराम सार हाउस जितेबाला से सिनेमा करती बहुत भावी चिंती करती जितेबाला ये कंटेन्ट से करवाक गले से देखु सरोगेसी भाया कंटेन्ट को ओडिया रे करवा से कथा जो आप कहे मुझे बुझे दूँ सरोगेसी मैंने गर्भाशय भड़ा गोटे नारीटे पुणी ओडिया नारीटे निज गर्भ को भड़ा दे पारे असंभव किंतु सिनेमारे आमे संभव करके देखे निजे संगलाप लिखिले निजे अभिनय करिए बोली भाविले कहीं भाविले जे नाई मु चरित्र भल भाव करी आपन तो निजे डायरेक्टर भाव में किंबा निजे लेखक भाव में भी रही पारि थांते कौन पे भाविले जे नाई मु चरित्रटा को भल भाव में करी पारिबे एक्चुअली मु कॉमेडी करूथली एवं पैसा सब घरे रखि देबे ना कौन ना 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 एक्चुअली जो मु करूथली एवं बहुत सिनेमा करछि 100-200 कॉमेडी सिनेमा करछि एई बैनर भी करछि बाहर भी करछि जेतबेले मु भाबिली जे रूमकु जुबाना बोली गोटे मु फिल्म करथली आउट एंड आउट ट्रेजेडी सीरियस एवं लोक ताकु सादर ग्रहण करथले बहुत प्रशंसा एमती भी होती मो लाइफ में जिते सिनेमा कर सबू लोक भूली जाइए रुमकुज माना को मन रखिंट से इन्स्पायर है रास्ता घाटे मतलब लोक कहे जो हरी भाई रुमकुज माना भाई आउ कहीं छवि करना मुझे देख ली ना लोक मो सीरीयस आक्टिंग पसंद करुँ तेणु मुझे भाविली मुझे कॉपी सिनेमा करार ना राति पाइले उतारी देवी ना तेणु मतलब बहुत गोटे वर्ष लगे ये जो सरोगेसी स्क्रिप्ट करने को ये सरोगेसी कि केमी ओडिया लोक शुणेबी से गोटे साधना कराया पड़ा बुझे पड़ा लिखिदेली लिखि सारापर मुँ कहली रुमकुज मैंने तो मुझे करी लोक मैंने तो मतलब पास मार्क दे सीरीयस आक्टिंग करें लोक आशीर्वाद कले तेणु से मुझे
କଲି ଭାଇ ଏଇଠି ଆଉ ଗୋଟେ ମଜାଦାର କଥା ପଚାରିବି ଟିକେ ବାଧିପାରେ କିନ୍ତୁ ପଚାରିବି ନିଶ୍ଚିତ ଭାବରେ ପଚାର ସରୋଗେସି ବୋଲି ଗୋଟେ ସବଜେକ୍ଟଟାକୁ କାହିଁକି ଆପଣ ବାଛିଲେ ନିଜେ ସେଇ ପ୍ରୋବ୍ଲେମ୍ ଦେଇ ଗତି କରିଛନ୍ତି କି କେଉଁଠି ଦେଖିଲେ ସେମିତି ସେମିତିଆ କିଛି ଦୁଃଖ ଆପଣ ଫିଲ୍ କଲେ କାହିଁକି ପ୍ରଥମ କଥା ହେଉଛି ଯଦି ମୌଳିକ ଓଡ଼ିଆ ସିନେମା କରିବା ତେଣୁ ବହୁତ କଥା ଭାବିବାକୁ ପଡ଼ିବ ଆଚ୍ଛା ତେଣୁ ମୁଁ ଭାବିଲି ଯେ ଆଜିକାର ଯେଉଁ ଜେନେରେସନ୍ ପିଲା ୟଙ୍ଗ ଜେନେରେସନ୍ ଇଞ୍ଜିନିୟରିଂ ପଢ଼ୁଛନ୍ତି କି ଅନ୍ୟ କେଉଁ ପଢ଼ୁଛନ୍ତି ତାଙ୍କୁ ଓଡ଼ିଆ ସିନେମାକୁ ଟାଣିବାକୁ ପଡ଼ିବ ଆଚ୍ଛା ତାଙ୍କ ପାଇଁ ଟପିକ୍ କ'ଣ କରିବା ତାଙ୍କ ପାଇଁ ଭାଇ ଭାଇ ଭିନ୍ନ ଟପିକ୍ଟା ଭଲ ଲାଗିବନି ପୁରୁଣା ହେଇଗଲାଣି ତାଙ୍କ ପାଇଁ ପ୍ରେମ ଆଉ ବିଚ୍ଛେଦ ଇଏ ଭଲ ଲାଗିବନି ସେମାନେ ନିଜେ ଦେଖିଦେଉଛନ୍ତି ଦେଖିଦେଉଛନ୍ତି ଆଚ୍ଛା ତମେ ତମେ ମୁଁ ଦୁଇ ଜଣ ଗୋଟେ ଝିଅକୁ ପ୍ରେମ କରିବା ସିଏ ତମକୁ ବାହା ହେଇଛି ମୁଁ କାନ୍ଦିବି ଏ ବହୁତ ସିନେମା ହେଇଯାଇଛି ତେଣୁ ମୁଁ କହିଲି ୟଙ୍ଗ ମାସ୍କୁ କେମିତି ଆଟ୍ରାକ୍ଟ କରିବା ଓଡ଼ିଆ ସିନେମାକୁ ସେମାନେ ହିନ୍ଦୀ ଦେଖୁଛନ୍ତି ତେଲୁଗୁ କାହିଁ ଓଡ଼ିଆ ନ ଦେଖିବେ ତେଣୁ ସେମିତି ଏକ ସବଜେକ୍ଟ ମୁଁ କଲି ବହୁତ ଭାବିଲି ଯେ କ'ଣ ଟପିକ୍ ନେବି ତାପରେ ବହୁତ ଭାବିଲା ପରେ ସରୋଗେସି କେମିତି ନେବି ଏବଂ ତାକୁ କେମିତି ଓଡ଼ିଆ ଦର୍ଶକ ଭଲସେ ହଜମ କରିପାରିବେ ଆପଣ ସିନେମା ଦେଖିଲେ ଜାଣିବେ ଭାଇ ଆଉ ଟିକେ ମଜାଦାର କଥା ପଚାରିବି ନିହାତି ଭାବରେ ଆପଣ ଘରେ ବସିକି କାହାଣୀଟିକୁ ଲେଖିଥିବେ ଘରେ ଆପଣଙ୍କର ପ୍ରଥମ ଶ୍ରୋତା ନିହାତି ଭାବରେ ଭାଉଜ ଆମର ହେଇଥିବେ ଆଜ୍ଞା ଭାଉଜ ବି ଜଣେ ରେସ୍ପେକ୍ଟେଡ୍ ଡକ୍ଟର ଭାଉଜଙ୍କୁ ଟିକେ ଥଟ୍ଟା ପରିହାସ ଭଳିଆ ଲାଗିଲା କି ଏ କାହାଣୀଟି ନା ସିଏ ପ୍ରଥମେ କ'ଣ ରିଆକ୍ସନ୍ ଦେଲେ କୁହ ସିଏ ଦେଖ ସିଏ ଯେହେତୁ ଡକ୍ଟର ତେଣୁ ସରୋଗେସି ମୁଁ ଯେତେବେଳେ ସ୍କ୍ରିପ୍ଟ କଲି ସେତେବେଳେ ତାଙ୍କ ସାଙ୍ଗ ଡକ୍ଟରଙ୍କୁ ପଚାରିଲି ବୁଝିଲି ଆଚ୍ଛା ଯେ ସରୋଗେସିଟା କ'ଣ କେମିତି ପାଠ ପଢ଼ିଲି ଭାଉଜଙ୍କର ସବୁ କାମ ଆଉ ତମର କି କାମ ନା ନା ଅଛି ନା ଭାଉଜ ଡକ୍ଟର ହେଲେ ବି ଗୋଟେ ପ୍ରଥମ ଦର୍ଶକ ଆଚ୍ଛା ସେ କ'ଣ ଡ୍ରାମା ଜାଣିଛନ୍ତି ସେ ସିନା କହିଦେଲେ ସରୋଗେସିଟା କ'ଣ ବୁଝିକି ବଟ୍ ମୁଁ ତାକୁ ଡ୍ରାମାଟାଇଜ୍ କରି କଲି ପ୍ରଥମ ଦର୍ଶକ ମୋ ଘରେ ତ ସାଧାରଣ ଦର୍ଶକ ସେ ଜଣେ ଦେଖିଲି ଯେ ସେ ଏଇ ଜିନିଷ ସିନ୍ଟା ଫିଲ୍ କରୁଛି ଏଇଟା ଫିଲ୍ କରୁନି ଏଇଟା ଦେହରେ ତା'ର ଲାଗୁଛି ତେଣୁ ମୁଁ ଦେଖିଲି ନାଇଁ ଠିକ୍ ଅଛି ଇଏ ଜଣେ ଦର୍ଶକ ତେଣୁ ସିଏ ମୋତେ ଗୋଟେ ହେଲ୍ପ କଲା ମାନେ ଇନ୍ଡାଇରେକ୍ଟଲି ଗୋଟେ ସ୍କ୍ରିପ୍ଟ ରାଇଟିଂରେ ହେଲ୍ପ କଲା ସରୋଗେସି ଏ କଥାକୁ ନେଇକି ଆପଣଙ୍କର ନିଜସ୍ୱ ମତଟା କ'ଣ ଯେ ସରୋଗେସିକି ନେଇକିରି ଇଏ ଗୋଟେ ହେଉଛି ମାନେ କ'ଣ ମାନେ କନ୍ଫ୍ଲିକ୍ଟ ଇସ୍ୟୁ ବୋଲି କହିବା ତାକୁ କିଛି ଲୋକ ଗ୍ରହଣ କରୁଛନ୍ତି କିଛି ଲୋକ ଗ୍ରହଣ କରୁନାହାନ୍ତି ସେଇଟା ବି ମୁଁ ସିନେମାରେ ଦେଖେଇଛି ବା ସେଇଟା ବି ସିନେମାରେ ଦେଖେଇଛି ସରୋଗ ଗୋଟେ ମୁଁ କହିଲି ଗୋଟେ ଓଡ଼ିଆ ଘରର ସ୍ତ୍ରୀ ଗର୍ଭାଶୟକୁ ଭଡ଼ା ଦେବ କେମିତି ଦେବ କାହିଁକି ଦେବ ସେଇ ତ ହେଉଛି କ୍ରିମ୍ ସେ କ୍ରିମ୍ଟିକ ସେଇ ଯେଉଁ ଜିନିଷଟାକୁ ମୁଁ ଖୋଲିବାକୁ ଚାହୁଁନି ଲୋକ ତେଣୁ ମୁଁ ଅନୁରୋଧ କରିବି ଯେ ହରି ଭାଇ ବହୁତ ଦିନ ଆପଣଙ୍କୁ ହସେଇଛନ୍ତି କନ୍ଦେଇଛନ୍ତି ଅଭିନୟ ମାଧ୍ୟମରେ ସେବା କରିଛନ୍ତି କଳା ପ୍ରଦର୍ଶନ କରିଛନ୍ତି ସେଇ ଯେଉଁ ଅଧିକାରରେ ମୁଁ ହାତ ଯୋଡ଼ିକି ଅନୁରୋଧ କରିବି ଆପଣ ସମସ୍ତଙ୍କୁ ଗୋଟିଏ ଶୋ ଦେଖିବାକୁ ଆସନ୍ତୁ ବିଶ୍ୱାସରେ ମୋ ବିଶ୍ୱାସରେ ଏବଂ ସିଦ୍ଧାର୍ଥ ଟିଭି ବିଶ୍ୱାସରେ ସୀତାରାମ ସାର୍ଙ୍କ ବିଶ୍ୱାସରେ ଆପଣ ଦେଖିବେ ଆପଣଙ୍କର ପଇସା ଅସୁଲ ହେବ ଆଉ ଯେଉଁ ଉଦ୍ଦେଶ୍ୟ ନେଇକି ଆପଣ ଆସିଛନ୍ତି ଓଡ଼ିଆ ସିନେମା ଦେଖିବାକୁ ତା ପରିପୂର୍ଣ୍ଣ ହେବ ଭାଇ ଆଉ ଗୋଟେ ଛୋଟିଆ ତୀରଟିଏ ମାରିବି କୁହ ଯେମିତି ସେତେବେଳଠୁ ମୁଁ ବି କହୁଛି ଆପଣ ବି କହୁଛନ୍ତି ଯେ କପି ନୁହଁ କ'ଣ ପାଇଁ ଦର୍ଶକ ବିଶ୍ୱାସ କରିବେ ଯେ ନାହିଁ କପି ନୁହଁ ଏକ୍ଜାକ୍ଟଲି ବହୁତ ବଢ଼ିଆ କଥା ଯେ କପି ନୁହେଁ ବୋଲି ଆମେ କେମିତି ଜାଣିବା ଆମେ ବର୍ତ୍ତମାନ କ'ଣ କରୁଛେ ଏତେବେଳକୁ ଅବିକା ସୋସିଆଲ ମିଡ଼ିଆରେ ଏତେ ପ୍ରମ୍ପ୍ଟ ଅଛନ୍ତି ପିଲା ଆପଣ ପଟକିନ ଗୋଟେ ସିନେମା କରନ୍ତୁ ତାପରେ ବାହାରିବ ଏଇଟା ପୁରା ତେଲୁଗୁ କପି ଏଇଟା ପୁରା ତାମିଲ କପି ୱିଥ୍ ପ୍ରୁଫ୍ ଭାଇ ପୁରା ମିଛ କଥାଟା ୱିଥ୍ ପ୍ରୁଫ୍ ଆପଣ ଆଜି ଆଜି ଡିକ୍ଲେୟାର କରିବେ କାଲି ପିଲା କହିଦେଉଛନ୍ତି ମୁଁ ଚ୍ୟାଲେଞ୍ଜ ତ ମାରିପାରିବିନି ଦର୍ଶକ ମୋର ଭଗବାନ ମୁଁ ଏକଥାଟି ଏଠି ଦାବା ଦେଇକରି ଛାତିରେ ହାତ ରଖିକିରି କହିବି ଯଦି ମୋ ସିନେମାକୁ କିଏ କପି ବୋଲି କହିଦେବ ସନି ମୁଁ ତା ଘରେ ବାସନ ମାଜିବି ଭାଇ ଏତେ ବଡ଼ ଖୁଲାସା ଯଦି ଆପଣମାନେ କରୁଛନ୍ତି ବିଶ୍ୱାସ କରନ୍ତୁ ମୁଁ ତ ଫୁଲ୍ ଏକ୍ସାଇଟେଡ୍ ମୁଭିଟିକୁ ଦେଖିବାକୁ ଆପଣମାନେ ବି ଫୁଲ୍ ଏକ୍ସାଇଟେଡ୍ ହେଇକି ରହିଥାନ୍ତୁ April 14 ଆଉ ବହୁତ କମ୍ ସମୟ ରହିଲା ନିଜର ନିକଟସ୍ଥ ମୁଭି ହଲ୍କୁ ଯାଆନ୍ତୁ ବିନ୍ଦାସ୍ ଭାବରେ ଗୋଟେ ଫ୍ୟାମିଲି ଓରିଏଣ୍ଟେଡ୍ ଫିଲ୍ମକୁ ଫ୍ୟାମିଲି ସହିତ ହିଁ ଏନ୍ଜୟ କରନ୍ତୁ ଆମେ ଟ୍ରେଲର୍ଟାକୁ ତ ଏନ୍ଜୟ କଲେ ହାଲକା ଟିକେ ମୁଁ ସିନ୍ ଦେଖିଲି ତେଣୁ ମୁଁ ଆପଣଙ୍କୁ ଗୋଟେ ନୂଆ ଷ୍ଟାଇଲ୍ରେ ଆଜି ପୁରା ମାନେ ବିଶ୍ୱାସ କରନ୍ତୁ ଆଜି ଚାଞ୍ଚି ପକାଇବି ଆପଣ ଆଉ ଜମା ଛାଡ଼ିବିନି ଆଜି ଠିକ୍ ଅଛି ପ୍ରଥମ ସିନ୍ରୁ ହିଁ ଟ୍ରେଲର୍ରେ ଆମେ ଦେଖିଲୁ ଡବଲ୍ ମର୍ଡ଼ରର ଆପଣ ସାଜି ଯାଇଛନ୍ତି ଜେଲ୍ ଭିତରକୁ ଖୁନ୍ଦାଟିଏ ଖାଇକି ଯାଉଛନ୍ତି ଏତେ ସ୍ୱଚ୍ଛ ନିର୍ମଳ ପିଲାଟିଏ କେମିତି କ'ଣ ଏମିତିଆ କାମ କଲା ପୁଣି ଚଣ୍ଡୀ ପରିଜାଙ୍କ ଭଳି ଜଣେ ରାଗି ଡିରେକ୍ଟରଙ୍କ ସହିତ ମୁଁ ମାନେ ବୁଝିପାରୁନି ଫର୍ମୁଲାଟା ଥିଲା ଚଣ୍ଡୀ ଭାଇଙ୍କ ସାଙ୍ଗରେ ମୁଁ ବହୁତ କାମ କରିଛି ଆଚ୍ଛା ମୁଁ ଜାଣିଛି ସେ କାମକୁ ଏତେ ଭଲ ପାଆନ୍ତି ଏତେ ପ୍ୟାସନେଟ୍ ଆଉ କାମ ପାଇଁ ସେ ପାଗଳ କାମ ପାଇଁ ଚିଡ଼ନ୍ତି ଅନ୍ୟ ପାଇଁ ଚିଡ଼ନ୍ତିନି ତେଣୁ ମୁଁ ଦେଖିଲି ଯେ ଆଉ ମୁଁ ଗୋଟେ ୱାର୍କହୋଲିକ୍ ଲୋକ ମୁଁ କାମ ପାଗଳ ତେଣୁ ଦୁଇଟା କାମ ପାଗଳ ଲୋକ ହେଲେ ଜୁଟିଗଲେ ତେଣୁ କିଛି ପ୍ରୋବ୍ଲେମ୍ ହେବନି ହେଲାନି ଆମେ ସବୁବେଳେ କାମରେ ପାଗଳ ଥିଲୁ ଝଗଡ଼ା ବି ଲାଗିଛୁ ହଁ ଝଗଡ଼ା ବି ଲାଗିଛି ତାଙ୍କ ଏତେ ସିନିୟର ଆର୍ଟିଷ୍ଟ ଏତେ ସିନିୟର ଡିରେକ୍ଟର ଏମିତି ନା ସେମିତି କାମଟା ପାଇଁ କେବଳ କାମ ପାଇଁ ଭଲ ହେବା ଦରକାର
କେଉଁଟା ଭଲ ନୋ କମ୍ପ୍ରମାଇଜ୍ ଆଚ୍ଛା ସେଥିପାଇଁ ଝଗଡ଼ା ଲାଗିଛୁ ବେଳେବେଳେ ସିଏ ମୋତେ ଗାଳି ଦେଇଛନ୍ତି ବେଳେବେଳେ ସିଏ ମୋଠାରୁ ବହୁତ ବୟସ ବାପା ସମାନ କିନ୍ତୁ ମୁଁ ଗାଳି ଦେଇଛି ନା ଏଇଟା କରିବାକୁ ପଡ଼ିବ ଆପଣଙ୍କୁ କଷ୍ଟ ହଉ ଏବଂ ବୁଢ଼ା କରିଛି ଆଚ୍ଛା ଏମିତି ଲାଗିଛି କିନ୍ତୁ ରାଗି ଲୋକ ସେ ସିଂହ ଲୋକ ସେ ରାଗ ଭିତରେ ଆମେ ମଜା କରିଦେ ଦେଖ ବୁଢ଼ା ରାଗିଲା ବୁଢ଼ା ଟେମ୍ପଟେଡ଼ ହବ ଏବେ ତାକୁ ଏଇଆ କହିଦେଲେ ଟେମ୍ପଟେଡ଼ ହବ ଆଚ୍ଛା କିନ୍ତୁ ଯେଉଁ ଡ୍ରାମା ସବଜେକ୍ଟ ଯେମିତି ମୋ କୋଳତ ଝୁଲଣା ସୁନାହରିଣୀ ଯେଉଁ ଭଲ ଭଲ ସିନେମା ସେ କରିଛନ୍ତି ଯେଉଁ ଡ୍ରାମା ଓରିଏଣ୍ଟେଡ଼ ସେଥିପାଇଁ ସୀତାବାବୁ କହିଲେ ଯେ ଡ୍ରାମା ସବଜେକ୍ଟରୁ ହ୍ୟାଣ୍ଡେଲ୍ ଯଦି କରିପାରିବେ ଚଣ୍ଡୀ ଭାଇ କରିପାରିବେ ହିମାନ ସୁପରିଚା ତେଣୁ ସେ ବଢ଼ିଆ ହ୍ୟାଣ୍ଡେଲ୍ କରିଛନ୍ତି ଆପଣ ଦେଖିବେ ସେନ ସେ ଯେଉଁ କହୁଥିଲେ ଯେଉଁ କଥାଟି ଯେଉଁ ମର୍ଡର୍ ବୋଲି ଆପଣ ସାବ୍ୟସ୍ତ ହେଇଗଲେ ମର୍ଡର୍ ହବାକୁ ଆପଣ ରାଜି ହେଇଗଲେ ସବୁ କଳାକାର ପରା ଯାହା କରିବ ବର୍ତ୍ତମାନ ଯଦି ମୋତେ ଗୋଟେ ଗୋଟେ ଟ୍ରାଇବାଲ୍ କ୍ୟାରେକ୍ଟର ଦିଆଯିବ ଏବଂ କୁହାଯିବ ଆପଣ ପୋଷାକ ଅଳ୍ପ ପିନ୍ଧିବେ ହରିମା ପତ୍ର ଭାଇ ଲାଗେ କି ଗୋଟେ ସ୍ୱତନ୍ତ୍ର କ୍ୟାରେକ୍ଟର କଲେ ନିଜର ଇମେଜ୍ ଖରାପ ହେଇଯାଏ ବୋଲି ଲୋକ ଭାବନ୍ତି ମୁଁ ସେଇ ଜନର ଆକ୍ଟର ନୁହଁ ଆପଣ କହିଲି ନା ମୋତେ ଯଦି ବଣ୍ଡା ଆଦିବାସୀ କରିବାକୁ ଦିଆଯିବ ନା ମାନେ ଅଳ୍ପ ପୋଷାକରେ ପିନ୍ଧିକିରି ସ୍ୱଳ୍ପ ପୋଷାକରେ ମୁଁ କରିବି କାହିଁକିନା ଆଇ ଲଭ୍ ଦ କ୍ୟାରେକ୍ଟର ମୁଁ ଏଇ କଳା ପାଇଁ ବଞ୍ଚିଛି ମୁଁ ଚରିତ୍ର ଲିଭେଇବାକୁ ଚାହେଁ ତେଣୁ ମୁଁ ଆଉ ସେ ଜନର ନୁହଁ ଯେ ମୁଣ୍ଡରେ କ୍ରିମ୍ ମାରି ଯୋଉ କୋଟ୍ ବୋଟ୍ ପିନ୍ଧି ଗରିବ ଘରର ପିଲା ହେଇଥିବି ହିରୋ ଦେଖିଲା ସ୍ୱିଜରଲ୍ୟାଣ୍ଡରେ ଗୀତ କରୁଥିବି ସେଇ ଫର୍ମାଟ୍ରେ ମୋତେ ଭଲ ଲାଗେନି ଆଚ୍ଛା ଭାଇ ଆଉ ଟିକେ କଥା ମୁଁ ଦେଖିଛି ଟ୍ରେଲରରେ ଦିବ୍ୟାଙ୍କ ସ୍ୱାମୀ ହେଇଛନ୍ତି ଆପଣ ଆପଣ ଦିବ୍ୟାଙ୍କ ପାଇଁ ଅନେକ ସମୟରେ ହାଟରୁ ପରିବା ପତ୍ର କିଣୁଛନ୍ତି ହରିଭାଇ ଭଳିଆ ଚରିତ୍ରଟିଏ ଓଲିଉଡ଼ର ଏତେ ଚମତ୍କାର କମେଡ଼ିଆନ୍ ଘରେ ଏମିତି କରନ୍ତି ନା ଦୁଃଖ କଥାଟା କହିଦେଲି କି ଚରିତ୍ର ବା ଆଚ୍ଛା ମୁଁ ଆଉ ସେଠି ମୁଁ ସେଠି ହରିହର ମହାପାତ୍ର ହେଇନି ଆଚ୍ଛା ସେଠି ଗୋଟେ ଚରିତ୍ର ଏକ୍ସ ୱାଇ ଜେଡ୍ ଚରିତ୍ର ସେଠି ସେ ଚରିତ୍ରରେ ଡୁବିବାକୁ ମୋତେ ଯାହା କରିବାକୁ ପଡ଼ିବ ଘର ଏକ୍ସପିରିଏନ୍ସଟା କାମ ଦେଇଦେଇଛି ବୋଧେ ହଁ ଘରେ ନାଇଁ ତା ମାନେ ନୁହେଁ ଯେ ଘରେ ମୁଁ ପରିବା କିଣେନି ସେ ପରେ ସେ ଏକ୍ସପିରିଏନ୍ସଟା କାମ ଦେଇଛି ଘରେ ପରିବା କିଣେ ବଟ୍ ଏଠି ଏଠି ଗୋଟେ ମୁଁ ମାନେ ଗୋଟେ ପୁରା ଗରିବ ଶ୍ରେଣୀର କଳା ମାନେ ଯେଉଁ ଚରିତ୍ରଟା ତିନିଟି ଝିଅ ମୋର ସ୍ତ୍ରୀ ତାକୁ ନେଇକି ଗୋଟେ ସୁନ୍ଦର ଭାବରେ ଗୋଟେ କାହାଣୀ ଗତିଶୀଳ କରିଛି ଖାଲି ଯେ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ନେଇ ପିଲାମାନେ ବି ତା ଭିତରେ ଅଛନ୍ତି ଯେମିତି ରୁମକୁଜମାନାରେ ମୋର ଝିଅ ଯେଉଁ ଭୂମିକା ଯେଉଁ ଥିଲା ମାନେ ରୁମକୁଜମାନାରେ ଥିଲା କ'ଣ ଝିଅଟା ହିରୋଇନ୍ ହିରୋଇନ୍ଟା ହିରୋଇନ୍ ଏଥିରେ ସେମିତି ମିକ୍ସ ଅଛି ତିନିଟା ଝିଅ ବି ଗୋଟେ ସିନେମାର ଗୋଟେ ମେଜର୍ ପାର୍ଟ ଦିବ୍ୟାକୁ ବଛା ହେଲା ଏଥିପାଇଁ ଦିବ୍ୟା ସେ ଚରିତ୍ରରେ ଫିଟ୍ ହେଉଥିଲା ଭଳିଆ ଗୋଟେ ତା'ର ମୁହଁ ଥିଲା ଏବଂ ଅଭିନୟ କରିପାରୁଥିଲା ତ ସବୁ ମିଶିକିରି ଆମେ ତାକୁ ସେ ଚରିତ୍ରରେ ବାଛିଲୁ ଏବଂ ଚରିତ୍ର ବାଛିବା ପୂର୍ବରୁ ସର୍ତ୍ତ ବି ରଖିଲୁ ଧନ ତୁ ହଟ୍ ପ୍ୟାଣ୍ଟ ପିନ୍ଧିକି ନାଚିଛୁ ବାବୁସାନ ସାଙ୍ଗରେ ଗ୍ଲାମରାଇଜେସନ୍ କରିକି ହେଲା ଏ ଚରିତ୍ରରେ ତୋତେ ପୁରୁଣା ଶାଢ଼ୀ ପିନ୍ଧିବାକୁ ପଡ଼ିବ ଏ ଚରିତ୍ର ତ ଏଡ଼େ ବଡ଼ ସିନ୍ଦୁର ଟୋପା ପିନ୍ଧିବାକୁ ପଡ଼ିବ ତିନିଟା ଝିଅର ମା ହେବାକୁ ପଡ଼ିବ ଇଏ କଣ୍ଡିସନ୍ ଆମେ ନୋ କମ୍ପ୍ରମାଇଜ୍ କାହାଣୀ ସହିତ ଆମେ କମ୍ପ୍ରମାଇଜ୍ କରିବୁନି ସିନେମା ସହିତ କମ୍ପ୍ରମାଇଜ୍ କରିବୁନି ଏବଂ ସେ କଥା ମାନିଲା ପୁରା ୟୁଜୁଆଲି ପୁରୁଣା ଜୋତା ପୁରୁଣା ଶାଢ଼ୀ ଇଭିନ୍ ବି ସନି ବିଶ୍ୱାସ କରିବନି ନୂଆ ଜୋତା କିଣିକି ସ୍ପଟ୍ ବଏକୁ ମୁଁ ଦେଇଛି ଏବଂ ସ୍ପଟ୍ ବଏ ଭାଇଠାରୁ ପୁରୁଣା ଜୋତା ମୁଁ ପିନ୍ଧିଛି ପୁରୁଣା ସାର୍ଟ ପ୍ୟାଣ୍ଟ ସବୁ ବଢ଼ିଆ ନୂଆ ସାର୍ଟ ପ୍ୟାଣ୍ଟ କିଣା ହେଇନି ସିନେମାରେ ପୁରୁଣା ସାର୍ଟ ପ୍ୟାଣ୍ଟ ଆମେ କିଣି ମାନେ ପିନ୍ଧିଛୁ ତେଣୁ କାହିଁକି ସବୁକିଛି ଅରିଜିନାଲ୍ ଦରକାର ବାସ୍ତବ ରିଏଲିଟି ରିଏଲିଟି ଟଚ୍ କରିବାକୁ ଯାହା ଦରକାର ସବୁ ଆମକୁ କରିବାକୁ ପଡ଼ିଛି ମୁଁ ତ ମାସେ ମୁଣ୍ଡ କୁଣ୍ଡେଇନି ଭାଉଜ କ'ଣ କହିଥିବ ଆଚ୍ଛା ଭାଉଜ କହିଲେ ପାଗଳ ପାଖରେ ପୁରେଇ ନଥିବ ତମକୁ ତମେ ସତ କଥା କହୁନ ହଁ ସତ କଥା ଦେ ମୁଁ ଭାଉଜ କହିଲେ ଯେ ମୁଣ୍ଡରେ ଇଏ ହେଇଯିବ ମାନେ କ'ଣ ହେଲା ଉଙ୍କୁଡ଼ି ହେଇଯିବ ତମେ ମାସେ କାଳ ମୁଣ୍ଡ ମୁଁ କୁଣ୍ଡେଇନି ଦାଢ଼ି ବଢ଼େଇଲି ଆଚ୍ଛା କେବଳ ଗୋଟିଏ ଜିନିଷ ସିନେମାକୁ ଭଲ ପାଏ ସିନେମା ଚରିତ୍ରକୁ ଭଲ ପାଏ ଏ ଚରିତ୍ର ଯେତେ ତମେ ଡେପ୍ଥକୁ ଯିବ ସେଥିପାଇଁ ଏସବୁ କରିବାକୁ ପଡ଼ିବ ଦ୍ୟାଟ୍ ଇଜ୍ ଆୱାର୍ ଡ୍ୟୁଟି ଗୋଟେ ହାଲକା କଥା ଟିକେ ପଚାରିବି ଭାଇ ତାପରେ ସେଇ କଥାକୁ ନେଇକି ଆଉ ଗୋଟିଏ କଥା ପଚାରିବି ଚମତ୍କାର ଭାବରେ ଗୀତ ଗୁଡ଼ିକ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ ମାନେ କହିବାକୁ ଗଲେ ଆକ୍ଚୁଆଲି ଯେଉଁ ସିକ୍ୱେନ୍ସିଆଲ ଗୀତ ଆମେ ଖୋଜୁ ଯେଉଁଟା ହଜିଯାଇଛି ଯେଉଁଟା ଆମେ ଆଗରୁ ସବୁ ସିନେମାରେ ଦେଖୁଥିଲୁ ଏଇ କଥାଟିକୁ ନେଇକି ଗୀତଟା ଗତିଶୀଳ ହେବ ସେଇଟା ଆପଣଙ୍କ ମୁଭିରେ ପୁଣି ଥରେ ଆମେ ଦେଖିବାକୁ ପାଇବୁ ସେଇଟା ଆକ୍ଚୁଆଲି ମୋ ଦିଲକୁ ଟଚ୍ କରିଗଲା ଯେଉଁଟା ଆମ ଦର୍ଶକମାନେ ବି ଦେଖିବାକୁ ପାଇବେ April 14 ତାରିଖ ଦିନ ପ୍ରଥମେ କୁହନ୍ତୁ ଡକ୍ଟର ନିର୍ମଳ ନାୟକ ଏବଂ ମ୍ୟୁଜିକ୍ ଡିରେକ୍ଟର ତଥା ସିଙ୍ଗର ଅଭିଜିତ ମଜୁମଦାରଙ୍କ ପାଇଁ କ'ଣ କହିବେ ତାଙ୍କର ଏଇ ଯେଉଁ କ୍ରିଏସନ୍ଟା ସେମାନେ କରିଛନ୍ତି ତିନିଟା ଚମତ୍କାର କ୍ରିଏସନ୍ କରିଛନ୍ତି କ'ଣ କହିବେ ଅଭିଜିତ ଦାଦା ବହୁତ ସିନେମା କରିଛନ୍ତି
ଏଥିରେ ଏ ସିନେମାରେ ସିଏ ମାନେ ଆପଣ ବିଶ୍ୱାସ କରିବେନି, ସିଏ ଯେଉଁ ସିନ୍ଥେସାଇଜରରୁ ଝୁମ୍କା ସାଉଣ୍ଡ ବାହାର କରିନାହେଲା, ଅରିଜିନାଲ କିଣିକି ମାର୍କେଟରୁ ଆଣିଛନ୍ତି। ଆଚ୍ଛା, ମୁଁ ଦେଖିଛି ରେକର୍ଡିଂ ବେଳେ କାହିଁ ଦେଖୁଛି, ଦେଖ ସେ ଲୋକଙ୍କୁ କାହାଣୀ ଏତେ ଭଲ ଲାଗିଥିଲା, ମୂଳରୁ ଆମେ ସୁଟିଂ କରିନଥିଲୁ, ଅରିଜିନାଲ ବି ଦେବାକୁ ଚାହିଁଥିଲେ, ଅରିଜିନାଲ ଝୁମ୍କା ଆଣିକି ବଜେଇଥିଲେ, ଅରିଜିନାଲ ପେଙ୍କ ଆଣିକି ବଜେଇଥିଲେ, ପୁରା ଯାହା ଯାହା ଦରକାର। ଏବଂ ଯେଉଁ ଟ୍ୟୁନ୍ କଲାବେଳେ ମୁଁ ଦେଖିଛି ନିର୍ମଳ ନାୟକଙ୍କୁ ବସେଇକିରି, ଯେହେତୁ ଏଇଟା ମୁଣ୍ଡରେ ଭର୍ତ୍ତି କରିଥିଲି ଯେ ନା ଆମକୁ ଅରିଜିନାଲ ଦରକାର, ଲୋକ ଯେମିତି ଦେଖିକି କହିବେ ହଁ ଇଏ ନିଚ୍ଛକ ଓଡ଼ିଆ ସିନେମା। ଦେଖନ୍ତୁ ନିର୍ମଳ ନାୟକ ତ ବହୁତ ଗୀତ ଲେଖିଛନ୍ତି, ହଜାର ହଜାର ଗୀତ, ସେ କେତେ ସୁନ୍ଦର ଦେଖ ଓଡ଼ିଆ ଟଚ୍ ଦେଇଛନ୍ତି। ହାତ ଛାଡ଼ି ଦିଅ ମୋର ଚୁଡ଼ି ଭାଙ୍ଗି ଯିବ, କେତେ କଲକାଲ, ଆମର ଯେତେବେଳେ ଦେଖ ଦିବ୍ୟାର ମୋର ରୋମାଣ୍ଟିକ ଗାନା ରୋମାନ୍ସ ଅଛି, ବଟ ଯାହା ରିଆଲିଟି ଆମର ଦେଖିନ ସ୍ତ୍ରୀ ଧର ରୋମାନ୍ସ କରିବାକୁ ଇଚ୍ଛା ନହେଲେ ସେ କହିଲେ କ୍ଷୀର ବସିଛି ପରା, ତ ସେଇ ଜିନିଷ ସବୁ ପୁରା କଲକାଲ ଜିନିଷ ଆମେ ରଖିଛୁ, ଚାହେ ସଙ୍ଗୀତ ହଉ ଚାହେ ଡାଇଲଗ୍ ହଉ ସ୍କ୍ରିନ୍ ପ୍ଲେ ସବୁଥିରେ। ଭାଇ ଆଉ ଗୋଟିଏ ଏଇଠୁ ମଜା କଥାଟିଏ ପଚାରିବି, ଯେଉଁ ସୁଯୋଗଟା ମିଳିନଥିଲା କେବେ କୌଣସି ମୁଭିରେ ହରିହର ମହାପାତ୍ରଙ୍କୁ, ହରିହର ମହାପାତ୍ର ସବୁବେଳେ ସାଙ୍ଗ ହୁଅନ୍ତି, ଯେଉଁ ଦାଦା ହୁଅନ୍ତି, ହଁ ଦାଦା ହୁଅନ୍ତି, ହଁ ହିରୋଇନ୍ଟିଏ ପାଇନଥିଲେ, ହିରୋଇନ୍ଟେ କମେଡ଼ି ହେଲେ ଥିଲା ବଟ ଥିଲେ ହିରୋଇନ୍ଟିଏ ପାଇନଥିଲେ। ହିରୋଇନ୍ଙ୍କ ସହିତ ଆପଣ ଯେଉଁ ଚମତ୍କାର ରୋମାଣ୍ଟିକ ସିନ୍ଟିଏ କ୍ରିଏଟ୍ କରିଛନ୍ତି, ଚମତ୍କାର ରୋମାଣ୍ଟିକ ଗୀତଟା, ଯେଉଁ ହାତ ଧର ନାହିଁ ମୋର ଚୁଡ଼ି ଭାଙ୍ଗି, ଚମତ୍କାର ଗୀତଟା ସେଟା ସମସ୍ତଙ୍କ ହୃଦୟକୁ ମଧ୍ୟ ଛୁଇଁଛି, ସେ ସିନ୍ର ଏକ୍ସାଇଟମେଣ୍ଟଟା କେମିତି ଥିଲା? ଏକ୍ଚୁଆଲି ଯେ ହିରୋଇନ୍ ଯେତେବେଳେ ହିରୋଇନ୍ ସାଙ୍ଗରେ ଆକ୍ଟିଂ କଲାବେଳେ ସତ କଥା ମୁଁ କହୁଛି, ସେତେବେଳେ ସେଇ କିଛି ସମୟ ପାଇଁ ଭାବିଦେବାକୁ ପଡ଼େ ଯେ ଏଇ ଅରିଜିନାଲ ମୋର, ନହେଲେ ରସ ବାହାରିବ କେମିତି। ଆଚ୍ଛା ଭାଇ, ସେଟା ଆକ୍ଚୁଆଲି ଦେଖାଯାଏ ନା ଭାଉଜ ସେମିତିଆ ରାଗି ବୋଲି ଦେଖା ଦିଏ ଆପେ ଆପେ? ନା ନା, ଆକ୍ଚୁଆଲି ସେ ଗୀତ ହେଲା ବେଳେ ଏସ୍ କେ ମୁରଲୀଧରନ୍, ସେଟା ଆମେ ଯୋଉ ଆମେ ନେଇଛେ, ଆମେ ଯୋଉ ଟିମ୍ଟା ଯୋଉ ଏବେ ମନେ ପଡ଼ିଲା, ଯୋଉ ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ଦାଦା, ନିର୍ମଳ ନାୟକ, ଚଣ୍ଡୀ ପରିଜା, ସୀତାରାମ ଅଗ୍ରୱାଲ, ଏବଂ ନମ୍ବର ୱାନ୍ କୋରିଓଗ୍ରାଫର ଏସ୍ କେ ମୁରଲୀଧରନ୍, ତେଣୁ ଟୋଟାଲ ଯେଉଁ ଟିମ୍ ୱାର୍କ ଆମେ କରିଛୁ ବ୍ରାଣ୍ଡ, କାରଣ ଆମେ ସିନେମାଟା ଗୋଟେ ବ୍ରାଣ୍ଡ କରିବାକୁ ଚାହୁଁଛୁ, ଭଲ ବ୍ରାଣ୍ଡ, ତେଣୁ ସମସ୍ତଙ୍କୁ ଆମେ ନେଇଛୁ। ଏସ୍ କେ ମୁରଲୀଧରନ୍ ଯେତେବେଳେ ମୁଁ ଗୀତ କୋରିଓଗ୍ରାଫି କରିଥିଲେ, ସେତେବେଳେ ମୁଁ ଦେଖିଲି ଏତେ ନିଟ୍, ଏତେ କ୍ଲିନ୍ କରନ୍ତି, ସେ ବହୁତ ସଟଲ୍, ଆପଣ ଦେଖିବେ ସେ ଗୀତ ଦେଖିଲେ ପୁରା ବଢ଼ିଆ ଲାଗୁଛି ସେ ଗୀତ। ତ ସେଇ ଯେତେବେଳେ କରୁଥିଲେ ସିନ୍ଟା, ସେଠୁ ମୋତେ ଏକ୍ଚୁଆଲି ଲାଜ ମାଡ଼ୁଥିଲା, କାରଣ ମୁଁ ଆଉ ବେଶୀ କ'ଣ ହିରୋଇନ୍ ସାଙ୍ଗରେ କରିଛି ଯେଉଁ କଥା ତମେ କହିଲ, ତ ସେ ରୋମାଣ୍ଟିକ ସିନ୍ କଲାବେଳକୁ ଏତେ ଏତେ ଓଭର ରୋମାନ୍ସ କଲାବେଳକୁ ହଠାତ୍ ମନେ ପଡ଼ିଯାଏ ସ୍ତ୍ରୀ କଥା, ବୁଝିଲେ କି, ଏଠି ସିନା ରୋମାନ୍ସ କରିଦେବି, ହଁ ଦେଖିବ ଦେଖିଦେବ ଆଜି ନହେଲେ କାଲି ଦେଖିବ, ବୁଝିଲେ କି। ତଥାପି ସେଇ ମୁହୂର୍ତ୍ତରେ ଆଖି ବୁଝିଦେବ ମୁଁ, ଠିକ୍ ଅଛି ଘରେ ମାଡ଼ ଖାଇଲେ ଚଳିବ, ଦର୍ଶକ ପାଇଁ କାମ କରିବାକୁ ପଡ଼ିବ ପଡ଼ିବ, ତ କରାଯାଇଥିଲା। ବହୁତ ବଢ଼ିଆ ଭାଇ, ତେବେ ଭାଇ ନିହାତି ଭାବରେ ଏଇ କଥାକୁ ନେଇକି ଆଗକୁ ଆହୁରି ବହୁତ କଥା ପଚାରିବି, କିନ୍ତୁ ବର୍ତ୍ତମାନ ଟ୍ରେଲରରୁ ଆଉ କିଛି ଝଲକ ଦେଖିବା। ଭୁଲ ହେବ ଯଦି ଆମେ କଥା ହେବାନି ସାତ୍ୟକି ଭାଇଙ୍କ ବିଷୟରେ, ତା ସହିତ ପିଙ୍କି ମ୍ୟାଡ଼ାମଙ୍କ ବିଷୟରେ, ଚମତ୍କାର ଦୁଇ ଜଣ ପରଫର୍ମ କରିଛନ୍ତି, ଆଶା କରିବି ସାତ୍ୟକି ଭାଇନା ବି ଖୁବ୍ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। ତେବେ ଭାଇ ତାଙ୍କ ଅଭିନୟ ବିଷୟରେ କ'ଣ କହିବେ? ସତ୍ୟକି ଭାଇ ଜଣେ ବହୁମୁଖୀ ପ୍ରତିଭା କଳାକାର, ସବୁ ପ୍ରକାର ଅଭିନୟ କରିପାରନ୍ତି, ଏବଂ ପ୍ରାୟ ସିନେମାରେ ଆମେ କରିଛୁ ତାଙ୍କର ମୋର, ଏବଂ ଭଲ ବନ୍ଧୁତ୍ୱ। ଯେତେବେଳେ ଚରିତ୍ର ଆମେ କଲୁ, ଟିମ୍ ୱାର୍କ ବସିଲା, ସମସ୍ତେ ସୀତାରାମ ସାର୍, ଆମେ ଡାଇରେକ୍ଟର ସବୁ ବସିକି କିଏ କେଉଁ ଚରିତ୍ର କରିବ, ଯେମିତି ଆମେ ଦିବ୍ୟାକୁ ଫାଇନାଲ୍ କଲୁ, ସେମିତି ସେ ଚରିତ୍ର କରିବ କିଏ, ମାନେ ମୋର ବାବୁ ଚରିତ୍ର, ମୁଁ ଗୋଟେ ଘରର ଚାକର, ତ ବାବୁ ଚରିତ୍ର କିଏ କରିବ, ତ ସାତ୍ୟକି ମିଶ୍ର ନାଁ ଉଠିଲା, ସାତ୍ୟକି ମିଶ୍ର ନାଁ ଯେତେବେଳେ ଉଠିଲା, ୱାନ୍ ଟାଇମ୍ ମୋର ଫାଇନାଲ୍ ମୁଁ କହିଲି ହଁ, ତାଙ୍କ ଅପୋଜିଟ୍ରେ କିଏ କରିବ, ତ ସେମିତି ଚରିତ୍ର ଅନୁଯାୟୀ ଦେଖା ହୋଇଥିବା ଦରକାର, ଏବଂ ଟିକେ ତାର ଟିକେ ୱେଷ୍ଟର୍ନାଇଜ୍ ଟିକେ ଷ୍ଟାଇଲ୍ ଟିକେ ରହିବା ଦରକାର, ତେଣୁ ପିଙ୍କି ପ୍ରଧାନ ଦିମାକି ବତି ଜାଲି ଥିଲି, ତ କଲୁ, ଏବଂ ଦୁଇଜଣ ସିନେମାକୁ ଆକ୍ଟିଂ କଲେ, ବହୁତ ହେଲ୍ପ କରିଛନ୍ତି, ବଢ଼ିଆ ଲାଗୁଛି ତାଙ୍କ ଦୁଇଜଣଙ୍କ ଆକ୍ଟିଂ। କୁନି ସାଥୀମାନେ ଭାଇ କେମିତି ପରଫର୍ମ କରିଥିଲେ, ତାଙ୍କ ପାଇଁ କିଛି କୁହ ଟିକେ ଆଜି? ଆମେ ବା କଟକ ଭୁବନେଶ୍ୱରରେ କାହିଁକି ଆମେ କଲୁନି କହିଲ ସିନେମା,
ଏଥିପାଇଁ କଲୁନି ଯେ କଟକ ଭୁବନେଶ୍ୱରରେ ପ୍ରାୟ ସିନେମା ଯେଉଁ ଲୋକେସନ୍ ରିପିଟ୍ ହେଇଯାଇଛି, ଲୋକ ଦେଖି ଦେଖି ବୋର୍ ହେଇଛନ୍ତି, ତ ଆମେ ଯଦି ମୌଳିକ କାହାଣୀ କରିବୁ ବୋଲି ଚିନ୍ତା କଲୁ ମୌଳିକ ଓଡ଼ିଆ ସିନେମା, ଆମେ ପୁରା ଯିବା ଅରିଜିନାଲିଟି ଜାଗାକୁ, ଅରିଜିନାଲ ପରା, ତେଣୁ ବାରିପଦାରେ ଖୋଜିଲୁ, ଉଦଳାରେ ଖୋଜିଲୁ, ଯେ ପୁରା ମଫସଲ ଦରକାର, ଚମତ୍କାର ସର୍ଟସ୍ ଗୁଡ଼ିକ ବି ନିଆଯାଇଛି ମଫସଲରେ, ମୁଁ ଦେଖୁଥିଲି ଟ୍ରେଲର ବି ଅଛି, ତ ସେମିତି ଭାଗ୍ୟକୁ ଆମେ ମିଳିଗଲା, ଲୋକେସନ୍ ମିଳିଗଲା, ଏବଂ ଯେ ବାରିପଦାବାସୀ ବହୁତ ଭଲ କଳାକୁ ବହୁତ ଭଲ ପାଆନ୍ତି, ତେଣୁ ଆମେ ସେଇଠୁ ଗୋଟେ ୱାର୍କସପ୍ କରିଥିଲୁ ଯାଇକି ସିନେମା ପୂର୍ବରୁ, ଛୋଟ ପିଲାଙ୍କୁ ଅଦର ସବୁ ଛୋଟ ଛୋଟ ଆର୍ଟିଷ୍ଟ ନେବାକୁ, ସେଠି କଲା ପରେ ପ୍ରାୟ 10-50 ଜଣ ଆସିଥିଲେ ଆର୍ଟିଷ୍ଟ, ଆମେ ତୋର ବାଛିକିରି ମୋର 3 ଯେଉଁ ଝିଅ, ସେ 3 ଝିଅ ସେଇଠିକାର ଝିଅ, ସେଇ ସେଇ ଏରିଆର ଝିଅ, ଏବଂ ତାଙ୍କୁ ଆମେ ନେଲୁ, ମାନେ ଏଠି ବି ଆପଣ ଅରିଜିନାଲିଟି ହିଁ ଖୋଜିଲେ, ଆମେ ମୁଁ କହୁଛି ଇଚ୍ ଆଣ୍ଡ ଏଭ୍ରି ସେଗମେଣ୍ଟ, ଯେମିତି କହିଲି ଗୀତର ୱାର୍ଡରେ ବି ଆମେ ଖୋଲିଛି ଓଡ଼ିଆ ତ ଖୋଜିଛି, ତେଣୁ ଟୋଟାଲ ପୁରା ଓଡ଼ିଆ ସିନେମା ଆଜ୍ଞା, ନିଚ୍ଛକ ଓଡ଼ିଆ ସିନେମା, ଆଉ ଥରେ ହରିବେ ହାତ ଯୋଡ଼ି କହିବ, ଗୋଟିଏ ଶୋ ଆପଣ ଦେଖିବାକୁ ଆସନ୍ତୁ, ଧୋରେ ବାବୁ ଧୋ, April 14, ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଦିନ ନିଚ୍ଛକ ଓଡ଼ିଆ ଛବି। ତେବେ ଆମ ଶୋଟା ପ୍ୟାକଅପ୍ ହେବା ପୂର୍ବରୁ ତମର ଗୋଟେ ପ୍ୟାକଅପ୍ କାହାଣୀ ବିଷୟରେ ମୁଁ ଖବର ପାଇଛି, ମୋର ଗୋଟେ ଗୁଇନ୍ଦା ସଂସ୍ଥା ଅଛି, ମୋର ପ୍ୟାକଅପ୍ କର, ଗୋଟେ ପ୍ୟାକଅପ୍ କାହାଣୀ ତମର ଅଛି ଯେଉଁଥିପାଇଁ ତମେ ଫସି ଯାଇଥିଲ, ସେଇ କଥାଟା ଆଜି ତମକୁ ରିଭିଲ୍ କରିବାକୁ ପଡ଼ିବ, ଜୀବ କାମୁଡ଼ି ସାରିଲଣି, ତେଣୁ ସେ ମର୍ମଟା ଆଜି ଖୋଲି ଯାଉ। ମାନେ କ'ଣ ମାନେ ମୋତେ ପ୍ୟାକଅପ୍ କରିବ ମାନେ କ'ଣ? ଚଣ୍ଡୀ ପରିଜା ଆଉ ଏସ୍ କେ ମୁରଲୀଧରନ୍ ଦୁଇ ଜଣ ଯାକ ମିଶିକି କ'ଣ ଗୋଟେ କାଣ୍ଡ କରିଥିଲେ ଯେଉଁଥିପାଇଁ ହରିବାବୁ ଫସିଥିଲେ, ହରି ଭାଇ ହାରିଥିଲେ କି ଜିତିଥିଲେ ସେଇଟା ଟିକେ ଜାଣିବା। ଓହୋ, ତମକୁ କିଏ ସବୁ ମାନେ ତମେ ସନ୍ନି ତ ସନ୍ନି, ମୁଁ ଇଞ୍ଜେକ୍ସନ ମାରିକି ଟାଣି ଆଣିବି ନା, ସନ୍ନି ତ ସନ୍ନି ଗ୍ରହ, ପୁଣି ଜ୍ୟୋତିଷ ଶାସ୍ତ୍ରୀ ମାନ ଅଛି, ଆଉ ଭାଇ ଯେମିତି ମୁହଁ ଦେଖିକି କହିଦିଅନ୍ତିନି, ତମର ଏଇ ଭୃକୁଞ୍ଚନ ଦେଖିକି ମୁଁ କହିବି, ହଁ ଭୃକୁ ସଙ୍ଗୀତ ସବୁ ସୋ କରିକି ସବୁ ଟିକେ ଜାଣିଗଲେ ଭାଇ ଟିକେ ହବ। ଆଚ୍ଛା କ'ଣ ହେଇଛି, ଫାକ୍ଟ ସୁଟିଂ ଚାଲିଛି, ଆମେ ପୁରା ମନ ଚୈତନ୍ୟ ଦେଇକରି କରୁଛୁ। ଆଚ୍ଛା ଘରେ ମିସେସ୍ କହୁଛି ମୁଁ ଟିକେ ଦେଖିବାକୁ ଯିବି, କାରଣ କାହାଣୀଟା ଯେତେବେଳେ ଘରେ ସେ ଶୁଣିଥିଲା ତା'ର ଇଚ୍ଛା ଆଉ ସୁଟିଂ ଦେଖିବା। ଆଚ୍ଛା ଆଚ୍ଛା, ମୁଁ କହିଲା ଆରେ ଆମେ ତ ଏତେ ଦୂରରେ କରୁଛୁ, କେମିତି ତୁ ଯିବୁ କ'ଣ କରିବୁ, ସେଠୁ କହିଲେ ଇଚ୍ଛା କଲା, ମୋ ଝିଅ ବି ଫୋନ୍ କଲା, କହିଲା ବାବୁ ମୁଁ ଟିକେ ଦେଖିବି, ମୁଁ କହିଲି ହଉ କ'ଣ କରିବା, ସେଠୁ ମୁଁ କହିଲି ହଉ ଆସିବୁ, ତ ଆସିବ ମାନେ ଆଉ ମୁଁ ଆଉ ସକାଳୁ ରାତି ଏତେ ବ୍ୟସ୍ତ ରହୁଛି, ତା ଘରେ ବି ଆଉ ମୋର ମାନେ ଫୋନ୍ ବି କଥା ହେଉନଥାଏ, ତ ତା'ପରେ ସେମାନେ କହିଲେ ଯିବା ପାଇଁ, ମୁଁ କହିଲି ଠିକ୍ ଅଛି, ଯଦି ଥରେ ନେଇକି ମୁଁ ନ ଦେଖେଇବି ତାହେଲେ ମୋର ଚାକିରି ଛୁଟି ହେଇଯିବ, ହେଲା ଫିଲ୍ମ ତାରିଖ ତ ପୁଣି ଘରକୁ ଯିବି ନା, ହଁ ତୁ ତ ବା ହେଇନୁ ଶୁଣି ଜାଣିବୁ କେମିତି, ବାହା ହେଇସାରିଲା ପରେ ଛୁଟି ଆଉ ଖୋଲା ଜାଣିବୁ ଅଫିସ, ହଁ ଭାଇ ଯା ହେଲା, ତ ସେଠୁ ମୁଁ କହିଲି ନାଇଁ ସ୍ତ୍ରୀ କହିଛି ମାନେ ଆଣିବାକୁ ପଡ଼ିବ, ସେଠୁ ସେତେବେଳକୁ ପାଖାପାଖି ସରିବା ପରେ ମାନେ ସୁଟିଂ ସରିବା ପରେ ସେଠୁ ମୁଁ କହିଦେଲି ଯେ ଆମ ଡାଇରେକ୍ଟର ଭାଇଙ୍କୁ, ମୁଁ କହିଲି ଯେତେବେଳେ ମିସେସ୍ ଆସିବ ମୋର ସେତେବେଳେ ମୋତେ ଟିକେ 15 ଅଧଘଣ୍ଟେ ଛାଡ଼ିବ, ମୁଁ ଟିକେ ଛୁଆଙ୍କ ସାଙ୍ଗେ କଥା ହେଇଯିବି, ମାନେ ସମୟ ଦେଇନି ଏତେ ଦିନ ହେଲା ଆସିକି ବାରିପଦାରେ ଅଛି, ସେ କହିଲେ ଓକେ, ତ ସେ ଜାଣିଗଲେ ଯେ ମୁଁ ମିସେସ୍ କେଉଁଦିନ ଆସିବ, ତ ଏସ୍ କେ ମୁରଲୀଧରନ୍ ଆଉ ଚଣ୍ଡୀ ପରିଜା ଡାଇରେକ୍ଟର ଇଏ ପ୍ଲାନ୍ କରିକି ଗୀତର ରୋମାଣ୍ଟିକ୍ ପାର୍ଟ ଯେଉଁଟା ଓଭର ରୋମାନ୍ସ ସେଇଟାକୁ ରଖିଦେଇଥାନ୍ତି, ଏଠୁ ମୁଁ କହିଲି ଆରେ ଗୀତ ସରିଲା ସେ ପାର୍ଟଟା କାହିଁ ରଖିଲ, ନା ସେଇଟା ଗୋଟେ ବଢ଼ିଆ ଜାଗାରେ କରିବା, ବଢ଼ିଆ ଲୋକେସନ୍ରେ ପଇସା ଫୁଲ ଫୁଲ ହେବ, ଆମକୁ ଏଠି ସଜା ହବ, ସେଟ୍ ହବ, ମୁଁ ଖୁସି ହେଇଗଲି। ଏସ୍ କେ ମୁରଲୀଧରନ୍ କହୁଛନ୍ତି କିନ୍ତୁ ମୁଁ ଜାଣିନି ଯେ ଓଲ୍ଟେଇକି କ୍ରୀଡ଼ାଟା ସେମାନେ ମୋତେ ଦେବାକୁ ରେଡ଼ି କରିଛନ୍ତି, ସେଠୁ ଯେଉଁଦିନ ମିସେସ୍ ଯିବ ରାତିରେ 10 ବେଳେ ସେମାନେ ଖବର ନେଉଥାନ୍ତି କେତେବେଳେ ପହଞ୍ଚିବ, ତ ରାତି 10 ବେଳେ ସେ ପହଞ୍ଚିଲା, ସେଠୁ ଦେଖିଲା ବେଳକୁ ସେଇତିବେଳେ ସେଇ ଜଷ୍ଟ ରାତି 7-8 ବେଳକୁ ସେଇ ସିନ୍ଟା ଆମର ଆରମ୍ଭ ହେଲା, ଦିବ୍ୟା ସାଙ୍ଗରେ ମୋର ଗୀତରେ ରୋମାଣ୍ଟିକ ସିନ୍, ଆଚ୍ଛା ଆଚ୍ଛା, ଖଟରେ ପଡ଼ିକିରି ଗୋଟେ ରୋମାଣ୍ଟିକ ସିନ୍ ଥିଲା। ଆଚ୍ଛା, ମୁଁ ଖାଲି କହୁଛି ସିନ୍ଟା ସରିଯାଆନ୍ତା ନାହିଁ, ଜଲ୍ଦି ସାରିଦିଅ, ସେ କହୁଛନ୍ତି ଓକେ ଟେକ୍ ପରେ ଟେକ୍ ଚାଲିଛି, ତାଙ୍କର ଲାଇଟିଂ ଫାଇଟିଂ ଲେଟ୍ କରୁଛନ୍ତି, ହେଲା ତା'ପରେ ହଠାତ୍ ମୁଁ ମୋର ସର୍ଟଟା ଦେଉଛି, ହେଲା ଡ୍ରାଇଭର ପଳେଇଗଲା ତାକୁ ଆଣିବାକୁ, ତ ମୁଁ ସର୍ଟଟା ଦେଉଛି, ହଠାତ୍ ମୁଁ ଏମିତି ବୁଲିଲା ବେଳକୁ ଭାଉଜ ଛିଡ଼ା ହେଇଛି, ଆଉ ପୁରା ଏକ୍ସପ୍ରେସନ୍ଟା ପୁରା ସେଇ ଟାଇମ୍ରେ ଏକ୍ସପ୍ରେସନ୍ ଆସିଲା, ମାନେ ସର୍ଟଟା ସରିଲା ପରେ ମୁଁ ଆଇଲି ଗୋଟେ ବିରାଟ ବଡ଼ କାମ, ମୁଁ ମାନେ ଭଲ ଲାଗିଲା ତାଳି ମାରିଲେ, ଏମିତି ବୁଲିଲା ବେଳକୁ ଜମ ଆଉ ସେଠୁ ଜମ ତା ସାଙ୍ଗେ ଚିତ୍ରଗୁପ୍ତ ବି ହେଲା। ଆଚ୍ଛା, ସେଠୁ ହେଲା ପରେ ସେ ଛୁଆଟା କିଛି ବୁଝୁନି, ସେ ଦେଖିନି ତା ବାପାକୁ, ସେ ଦେଖିକି ତାର ମତେ ଦେଖିକି ତାର ହସୁଛି, ତା'ପରେ ଯେଉଁ ମେକଅପ୍ ଫେକଅପ୍ ଓହ୍ଲେଇକି ଖିଆପିଆ କରିକି ଆମେ ରୁମ୍ରେ ବସି କଥା ହେଲା ବେଳକୁ, ଆଚ୍ଛା ଏଇଆ କରୁଛ ଆଉ, ମାନେ 12 ହେଲା ଡାକୁନ, ହଁ ସେ ହଁ ସେଇଥିପାଇଁ ଆମକୁ ଡାକୁନ ଆଉ, ମୁଁ ସେଠୁ କହିଲି ଏଇଟା ଭଗବାନ ମୋତେ ହଇରାଣ କଲେ ନା ଚଣ୍ଡୀ ପରିଜା ଏସ୍ କେ ମୁରଲୀଧରନ୍ ହଇରାଣ କଲେ। ଯା ଭାଇ, ବହୁତ ବଢ଼ିଆ ଲାଗିଲା, ଆଶା କରୁଛି ଯେମିତି ହସ ମଜାରେ ଯେତେ ଚେଷ୍ଟା ଆପଣ କରିଛନ୍ତି,
ଯେତିକି ମୌଳିକତା ରଖିବାକୁ ଚାହିଁଛନ୍ତି, ଯେତିକି ଓଡ଼ିଆତ୍ୱ ଭାବନାଟା ସମସ୍ତଙ୍କ ମଧ୍ୟରେ କ୍ରିଏଟ୍ କରିବାକୁ ଚାହିଁଛନ୍ତି, ସେଇଟା ସଫଳ ହଉ। ଏପ୍ରିଲ 14 ତାରିଖ ଦିନ ମୁଭିଟି ରିଲିଜ୍ ହେଲେ ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆ ଦର୍ଶକ ମଧ୍ୟ ସେଇଟା ଜାଣିବେ ଯେ ସିଦ୍ଧାର୍ଥ ଟିଭି ଏବଂ ହରିହର ମହାପାତ୍ରଙ୍କର ଏହି ଚମତ୍କାର ପ୍ରଚେଷ୍ଟା ମାଧ୍ୟମରେ ଚଣ୍ଡୀ ପରିଜାଙ୍କର ଚମତ୍କାର ନିର୍ଦ୍ଦେଶନାରେ ଗୋଟିଏ ଚମତ୍କାର ଧୋରେ ବାବୁ ଧୋ ମୁଭିଟି ଆସିବାକୁ ଯାଉଛି, ଯାହା ନିହାତି ଭାବରେ ଗୋଟିଏ ମାଇଲ୍ ଷ୍ଟୋନ୍ କ୍ରିଏଟ୍ କରିବ ବୋଲି ମୋର ଆଶା। ତେବେ ଯିବା ପୂର୍ବରୁ କ'ଣ ଭାଇ କହିବାକୁ ଚାହିଁବେ? ତ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଠକେଇବାକୁ ଚାହୁଁନୁ କି ଚାହିଁବୁ ନାହିଁ, ତେଣୁ ନିଶ୍ଚିତ ଭାବରେ ଅନ୍ତତଃ ଥରୁଟିଏ ପଣା ସଂକ୍ରାନ୍ତି ଦିନ ଏପ୍ରିଲ 14 ତାରିଖ ଓଡ଼ିଆ ନବବର୍ଷ ନିଶ୍ଚକ ଓଡ଼ିଆ ସିନେମା ଦେଖିବାକୁ ଆସିବେ, ଯେଉଁ ସିନେମାର ନାଁ ହେଉଛି ଧୋରେ ବାବୁ ଧୋ। ନିହାତି ଭାବରେ ତେବେ ହରି ଭାଇ ତ ତାଙ୍କ କଥା କହିଦେଲେ, ମୁଁ ବି ଆପଣମାନଙ୍କୁ ଗୋଟିଏ କଥା କହିବି, ଥରୁଟିଏ ସୁଯୋଗ ଦିଅନ୍ତୁ ହରି ଭାଇଙ୍କର ଏହି ଚମତ୍କାର ଚରିତ୍ରଟିକୁ, ଧୋରେ ବାବୁ ଧୋ ମୁଭିଟିକୁ ମଧ୍ୟ ଆପଣମାନେ ଚମତ୍କାର ଭାବରେ ଏନ୍ଜୟ କରିବେ। ମନେ ରଖିଥାନ୍ତୁ ସେଭ୍ ଦ ଡେଟ୍ସ, ଏପ୍ରିଲ 14 ଆପଣଙ୍କ ନିକଟସ୍ଥ ମୁଭି ହଲ୍ରେ। ତେବେ ଭାଇ ଆପଣଙ୍କୁ ବି ପଣା ସଂକ୍ରାନ୍ତିର ବହୁତ ବହୁତ ଅଭିନନ୍ଦନ, ଆମ ଦର୍ଶକମାନଙ୍କୁ ବି ବହୁତ ବହୁତ ଅଭିନନ୍ଦନ। ଆଶା କରିବି ଧୋରେ ବାବୁ ଧୋ ପୁରା ମାନେ ବଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ଚମତ୍କାର ମାଇଲଷ୍ଟୋନ୍ଟିଏ ସାବ୍ୟସ୍ତ ହଉ। ଧନ୍ୟବାଦ ଭାଇ, ନମସ୍କାର, ଥ୍ୟାଙ୍କ ୟୁ ଭାଇ।